ଗାଧୁନୁ ହେଇ ଗାଧୁନୁ କଣ କରୁଛୁ? ଫୋନରେ କଣ ଦେଖୁଛୁ ଲୋ? କାର ଦେଖୁଛୁ? ଦେଖା କୋଉଠି କାର ତମର? ଇଏ ତ ଗନ୍ଟା, ତୁ କୋଉଠି କାର ଦେଖୁଛୁ? ଗାଧୁନୁ ଟିକେ ହାଇ କରିଦେଲୁ, ସାଙ୍ଗମାନଙ୍କୁ ହାଇ କରିଦେ। ଇଏ ଟିକେ ମତେ ଅନେଇଲୁ। ସାଙ୍ଗମାନେ ଏବେ ତା ଫୋନ ନେଇ ଆସିବା, ଦେଖିଆ ସେ କଣ କରୁଛି। କଣ କରୁଛୁ? ଲାଜ ଲାଗିଲା। ଗାଧୁନୁ କୁଆଡେ ଯାଉଛୁ? ମାର୍କେଟ କଣ ଚାଲି ଚାଲିକା ନା ଛାତ ଉପରକୁ ଯାଉଛୁ? ଛାତ ଉପରକୁ ଯାଉଛୁ? ଇ ଗାଧୁନୁର ବାଇକ୍ ବାହାରିଲା। କେତେ ଖେଳ ନା। ଗାଧୁନୁ କୁଆଡେ ଯାଉଛୁ? ଲୁଗା ଧୋଇବାକୁ ଯାଉଛୁ? ଦେଖେ କୁଆଡେ ଗଲା ଗାଧୁନୁ, କୁଆଡେ ଗଲା? ଲୁଗା ଥୋଇଦେଲୁ? ତଳକୁ ଯାଉଛୁ? ତଳେ କଣ କରିବା? ଖେଳିବା ତଳେ? ହଉ ଚାଲ, ଉଡା ଉଡା। ଏଇନେ ଗାଧୁନୁ ଏବେ ଆକାଶରେ ଉଡ଼ିବ। ଇଏ ମୋ ବଡ଼ବାପାଙ୍କ ପୁଅ ତାଙ୍କ ସୋନୁ। ବହୁତ ମଜା ଲାଗୁଛି ତାକୁ ଏବେ ଆକାଶରେ ଉଡ଼ିବାକୁ। ଏଇ କେତେ ଜୋରକିରେ ଗାଧୁନୁ କୁଆଡେ ଯାଉଛୁ? ସବସ୍କ୍ରାଇବ କର प्लीज। मो गाधुनर कथा गुराकी लाइक एंड सब्सक्राइब कर, शेयर भी करूँ। थैंक यू सो मच। आपन सपोर्ट मत सब दिखाँ, आशीर्वाद दिखाँ। थैंक यू।